ଦେଖନ୍ତୁ, ମହାରାଷ୍ଟ୍ର ରାଜନୀତି ରାଜନୀତି ଏବେ ବି ଗୋଳିଆ ପାଣି ହେଇକି ରହିଛି। ଆପଣଙ୍କର କୌଣସି ଦଳକୁ ଆମେ କହିପାରିବା ସ୍ୱୀକୃତି ମିଳିନାହିଁ, ଯଦିଓ ଆପଣଙ୍କର ନମ୍ବର ଗେମ୍ ଅନୁସାରେ ଏକନାଥ ସିନ୍ଧେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଯେ ସିଏ ପ୍ରକୃତ ଶିବସେନାକୁ ପ୍ରତିନିଧିତ୍ୱ କରୁଛନ୍ତି କିମ୍ବା ଉଦ୍ଧବ ଠାକରେଙ୍କର ଗ୍ରୁପ୍ ପ୍ରକୃତ ଶିବସେନାକୁ ପ୍ରତିନିଧିତ୍ୱ କରୁଛନ୍ତି ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ, ବା ସେ ନେଇକି କୌଣସି ଆପଣଙ୍କର ସ୍ପଷ୍ଟତା ଆସିନାହିଁ। ସେ ଯାହା ହଉ ନା କାହିଁକି ଗତକାଲି ରାତିରେ ଯୋଉ ଘଟଣା ଘଟିଛି, ଅଜୟ ଚୌଧୁରୀଙ୍କୁ ଯିଏ ନୂଆ ଆପଣଙ୍କର ରାହୁଲ ନାବାରିକର ହେଇଛନ୍ତି, ସିଏ ବାଚସ୍ପତି ପଦରୁ ତାଙ୍କୁ ଆପଣଙ୍କର ବିଧାୟକ ଚିଫ୍ ପଦରୁ ତାଙ୍କୁ ବିଦା କରିଛନ୍ତି। ଏବଂ ଏପଟରେ କାଲି ରାତିରେ ଆଉ କିଛି ଘଟଣା ଘଟିଛି ଯେ ଆପଣଙ୍କର ଶିବସେନା ମଧ୍ୟ ଆପଣଙ୍କର ମାନେ ଯୋଉ ରହିଛନ୍ତି ଶିବସେନା ଉଦ୍ଧବ ଠାକରେଙ୍କ ଗ୍ରୁପ ଆପଣଙ୍କର ଏଇ 39 ଜଣ ବିଧାୟକଙ୍କୁ ମଧ୍ୟ ତାଙ୍କୁ ବହିଷ୍କାର ନୋଟିସ ଦେଇଛନ୍ତି, ସଭ୍ୟପଦ ରଦ୍ଦ ପାଇଁ ନୋଟିସ କରିଛନ୍ତି। ଏବଂ ଏପଟରୁ ମଧ୍ୟ 16 ଜଣ ଆପଣଙ୍କର ସିନ୍ଧେଙ୍କ ଗ୍ରୁପରୁ ମଧ୍ୟ 16 ଜଣ ଯୋଉ ରହିଛନ୍ତି ଉଦ୍ଧବ ଠାକରେଙ୍କର ଯୋଉ ବିଧାୟକ ରହିଛନ୍ତି ତାଙ୍କୁ ମଧ୍ୟ ସସ୍ପେନ୍ସନ ନୋଟିସ ତାଙ୍କୁ ଜାହିର କରିଛନ୍ତି, ତାଙ୍କୁ ମାନେ ସଲ୍ଭ କରିଛନ୍ତି। ଏବଂ 14 ଦିନ ଯାହା ଖବର ଆସୁଛି ତାଙ୍କୁ 14 ଦିନ ସମୟ ଦିଆଯାଇଛି ଉତ୍ତର ରଖିବା ପାଇଁ। ଏ ସମସ୍ତ ଘଟଣାକୁ ଯଦି ଆପଣ ଦେଖିବେ, ଏ ପ୍ରକରଣ ମାନେ ଏଇ ଯୋଉ ପ୍ରକରଣ ଚାଲିଛି ଇଏ ଦିନକୁ ଦିନ ଅଧିକ ଗୋଳିଆ ଘାଣ୍ଟିଆ ହେଇଯାଉଛି ଏବଂ ଆଇନର ଜାଲରେ ପୁରା ଛନ୍ଦି ହେଇଯାଉଛି। ଆମକୁ ପ୍ରାୟତଃ ଅପେକ୍ଷା କରିବାକୁ ପଡିବ 11 ତାରିଖ ପର୍ଯ୍ୟନ୍ତ ଯେ କଣ ଆକ୍ଚୁଆଲି କୋଉ ଗ୍ରୁପକୁ ସ୍ୱୀକୃତି ମିଳୁଛି। କାରଣ ଆପଣଙ୍କର ଦେଖିବେ ଯେ ଦୁଇଟି ଗୋଷ୍ଠୀ, ଆପଣଙ୍କର ଉଦ୍ଧବ ଠାକରେଙ୍କ ଗୋଷ୍ଠୀ ଏବଂ ଶିବସେନାଙ୍କର ଗୋଷ୍ଠୀ ଆପଣଙ୍କର ଦାବି କରୁଛନ୍ତି ସେମାନେ ହେଉଛନ୍ତି ଅରିଜିନାଲ ଶିବସେନା। ତ ବର୍ତ୍ତମାନ କାହାର ଏଇ କଥାଟି ଫଇସଲା ହବ କୋଉଠି, ଏଇ କଥାଟା ଫଇସଲା ହବ ବିଧାନସଭା ଭିତରେ ନା ଏଇ କଥାଟା ଫଇସଲା ହବ ସୁପ୍ରିମକୋର୍ଟରେ ନା ଏଇ କଥାଟା ଫଇସଲା ହବ ଆପଣଙ୍କର ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କ ପାଖରେ, ଏ ନେଇକରି କିଛି ନିର୍ଦ୍ଦିଷ୍ଟତା ଏପର୍ଯ୍ୟନ୍ତ ଆସିପାରୁ ନାହିଁ। କଜ୍ ଅଫ୍ ଆକ୍ସନ୍ ଆପଣଙ୍କର ଯଦି ଦେଖିବେ, ପ୍ରଥମ କଜ୍ ଅଫ୍ ଆକ୍ସନ୍ ଯେତେବେଳେ ରହିଥିଲା ଉଦ୍ଧବ ଠାକରେଙ୍କ ତରଫରୁ, ଯେତେବେଳେ ଏମାନେ ବିଦ୍ରୋହ ଘୋଷଣା କଲେ ସେହି ସମୟରେ ଡେପୁଟି ସ୍ପିକର ଯିଏ ଥିଲେ ସିଏ ତାଙ୍କୁ ନୋଟିସ୍ ସର୍ଭ କରିଥିଲେ ଏବଂ ତାଙ୍କ ନୋଟିସ୍କୁ ଚ୍ୟାଲେଞ୍ଜ କରାଯାଇଥିଲା ଆପଣଙ୍କର ଏକନାଥ ସିନ୍ଧେଙ୍କ ପାଇଁ। କିନ୍ତୁ ସେ ନୋଟିସ୍ ଉପରେ ଆପଣଙ୍କର ସୁପ୍ରିମକୋର୍ଟର ଯୋଉ ଦୁଇଜଣିଆ ଖଣ୍ଡପୀଠ, ସେ ତା ଉପରେ କିଛି ଶୁଣାଣି କରିନଥିଲେ, କହିଥିଲେ ଯେ ବିଧାନସଭା ପଟଳ ଭିତରେ